ନିଶ୍ଚିନ୍ତ ରୂପରେ ଆମେ ମାନେ ଆ କଥାରେ ଜଣଙ୍କୁ ଏମିତି କହିବୁ ନିତିନଙ୍କୁ ହରେଇଲୁ, ସେଥିପାଇଁ ମୁଁ ବି ବହୁତ ଦୁଃଖିତ। କିନ୍ତୁ ବର୍ତ୍ତମାନ ତ ସମୟରେ ଆପଣ ଦେଖୁଥିବେ ଏସବୁ ଜିନିଷ ଯେ ଏତେ ମାତ୍ରାରେ ହଉଛି ଏବେ ହେଲ୍ଥ କୁ ନେଇକି ହଠାତ୍ କିନା ହାର୍ଟ ଷ୍ଟ୍ରୋକ୍ ଆଉ ହାର୍ଟ ଇସ୍ୟୁ ଏଇଟା ବହୁତ ବଢି ଚାଲିଛି। ତ ଆର ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ କୁହନ୍ତୁ। ଭଏସ୍ ଆସୁଛି? ଆଜ୍ଞା ଭଏସ୍ ଆସୁଛି ମ୍ୟାଡ଼ାମ କୁହନ୍ତୁ। ତ ମୁଖ୍ୟତଃ ଦେଖନ୍ତୁ ବର୍ତ୍ତମାନଙ୍କର ଲାଇଫ ଷ୍ଟାଇଲ ହଉ ବା ଆମର ପାରିପାର୍ଶ୍ୱିକ ସ୍ଥିତି, ଆମେ ନିଜକୁ ବହୁତ ଟିକେ ନେଗ୍ଲେକ୍ଟ କରି କରି ଚାଲିଛୁ। ଆମର କାମ ଆମ କରିଅର ସବୁ ଜିନିଷକୁ ଦେଖିଲା ପରେ ଆମେ ନିଜକୁ, କାହିଁକି ନା ଆପଣ ଦେଖୁଥିବେ ଆଗରୁ ଆମେ ଦେଖୁଥିଲୁ ଆମର ଜେଜେମା ଅଜା ଏମାନଙ୍କର ଏସବୁ ସମୟରେ ଏତେ ଏସବୁ ଜିନିଷ ହେଲ୍ଥ ଇସ୍ୟୁ ହଉନଥିଲା। ଏବେକାର ଆପଣଙ୍କର ଫୁଡ୍ କୁହନ୍ତୁ, ଆପଣଙ୍କର ଏନ୍ଭାୟରମେଣ୍ଟ କୁହନ୍ତୁ, ବହୁତ ଇମ୍ପାକ୍ଟ କରୁଛି। ଆଉ ଯଦି ଆମେ ନିଜକୁ ଠିକ ରଖିବାକୁ ହବ ବଟ ନିଜକୁ ଧ୍ୟାନ ହିଁ ରଖିବାକୁ ପଡିବ ଆପଣଙ୍କର ସବୁ ଜିନିଷକୁ ନେଇକି। କିନ୍ତୁ ବର୍ତ୍ତମାନକା ପରିସ୍ଥିତିରେ ଯାହା ଚାଲିଛି ଆମେ ତ କାହା ପାଇଁ କିଛି କହିପାରିବାନି। ସ୍ୱାସ୍ଥ୍ୟ ଗୋଟେ ଜିନିଷ କୁହାଯାଏ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ସ୍ୱାସ୍ଥ୍ୟକୁ ଠିକ ରଖିଲେ ଆମେ ସବୁ କରିପାରିବା। କିନ୍ତୁ ଏଇ ଲସ୍ଟା ବହୁତ ବଡ଼ ଲସ୍ ଆମ ସମସ୍ତଙ୍କ ପାଇଁ ବି। କିନ୍ତୁ ହେଲ୍ଥ ତା ଉପରେ ଆମେ କାହାକୁ କେହି ପ୍ରେଡିକ୍ଟ ନ କଲେ ବି ନିଜର ଧ୍ୟାନ ନିଜେ ରଖିବାକୁ ପଡିବ।